ବାଟରେ କିଛି ଝିଅ ଯାଉଥିଲେ। ତାଙ୍କ ଭିତରୁ ଦୁଇଜଣ ଗୋଟିଏ ପୁଅକୁ ଧକ୍କାଟି ଦେଲେ। ପୁଅଟି ତା'ର ସାଙ୍ଗ ସହିତ ଦେଖାଦେଲା। ଯେଉଁ ପୁଅଟିକୁ ଝିଅଟି ଧକ୍କା ଦେଇଥିଲା, ସେଇ ପୁଅଟି ତା'ର ସାଙ୍ଗକୁ ଚୋରି ବିଷୟରେ କହିଲେ। ସାଙ୍ଗଟି ତା'ର କଥା ଶୁଣି ତାଙ୍କୁ ନେଇ ସେଇ ଝିଅଟି ପାଖକୁ ଗଲେ। ଝିଅକୁ ଯାଇ ପଚାରିଲେ ତାଙ୍କର ପର୍ସ ଚୋରି ହୋଇଛି ବୋଲି। ପ୍ରଥମେ ଝିଅଟି ମାନିଲା ନାହିଁ। ତା'ପରେ ସାଙ୍ଗ ଦୁଇଜଣ କହିଲେ, ତୁମେ ଯଦି ଚୋରି କରିନ, ତେବେ ତୁମେ ଏହି ରୁମାଲ ଉପରେ ହାତ ରଖିବ। ଯଦି ଚୋରି କରିଥିବ, ହାତଟି ଚିପି ହୋଇଯିବ। ସେଠୁ ପୁଅଟି ରୁମାଲଟି ତାଙ୍କ ପାଖରେ ରଖି ଚାଲିଗଲେ। ଦୁଇଟି ଝିଅ ରୁମାଲ ଉପରେ ହାତ ରଖିଲେ। ହାତକୁ ଯାଇ ଦୁଇଟି ପିଲାଙ୍କୁ ଦେଖାଇଲେ। ଜଣେ ଝିଅ ଧରା ପଡ଼ିଗଲେ। ତା'ପରେ ଝିଅଟି ପର୍ସ ଫେରାଇ ଦେଲେ। ଶେଷରେ ଝିଅଟି ସରି କହି ତାଙ୍କ ପାଖରୁ ଗଲେ। ଭିଡ଼ିଓଟି ଏତିକି ରହିଲା। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।